ନମସ୍କାର। ଏହି ସମୟରେ ଏକ ବଡ଼ ଖବର ପଶ୍ଚିମବଙ୍ଗରୁ ଆସୁଛି। ପଶ୍ଚିମବଙ୍ଗରେ ପୁଣି ଥରେ ବିପୁଳ ପରିମାଣର ନଗଦ ଟଙ୍କା ଜବତ କରାଯାଇଛି। ଉତ୍ତର 24 ପ୍ରଗଣା ଜିଲ୍ଲାର ବାଦୁରିଆ ଅଞ୍ଚଳରେ ପୋଲିସ ଚଢ଼ାଉ କରି ଏକ ଝୋଟ କ୍ଷେତରୁ କୋଟି କୋଟି ଟଙ୍କା ଉଦ୍ଧାର କରିଛି। ମିଳିଥିବା ସୂଚନା ଅନୁଯାୟୀ, ବାଦୁରିଆର ଏକ ଝୋଟ କ୍ଷେତରେ ମାଟି ତଳେ ପୋତା ଯାଇଥିଲା କେତେକ ଟ୍ରଲି ବ୍ୟାଗ୍ ଏବଂ ବସ୍ତା ଭିତରୁ ପ୍ରାୟ 2 କୋଟି 24 ଲକ୍ଷ ଟଙ୍କା ଜବତ ହୋଇଛି। ଏହି ବିପୁଳ ସମ୍ପତ୍ତି ଗିରଫ ହୋଇଥିବା ଟିଏମ୍ସି ନେତା ତଥା ପୌରପାଳିକା ଅଧ୍ୟକ୍ଷ ଦୀପଙ୍କର ଭଟ୍ଟାଚାର୍ଯ୍ୟଙ୍କ ସହିତ ଜଡ଼ିତ ଥିବା ଅଭିଯୋଗ ହୋଇଛି। ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛୁ ଯେ ଏହା ପୂର୍ବରୁ ହୋଇଥିବା ଏକ ବଡ଼ ଚଢ଼ାଉରେ ମଧ୍ୟ ପ୍ରାୟ 80 ଲକ୍ଷ ଟଙ୍କା ଏବଂ ବିପୁଳ ପରିମାଣର ସରକାରୀ ସାହାଯ୍ୟ ସାମଗ୍ରୀ, ରିଲିଫ୍ ମେଟେରିଆଲ ଜବତ କରାଯାଇଥିଲା। ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଦୁର୍ନୀତିର ଅଭିଯୋଗ ଆହୁରି ତୀବ୍ର ହେବାରେ ଲାଗିଛି। ପୋଲିସ ଏହି ମାମଲାରେ ଅଧିକ ତଦନ୍ତ ଜାରି ରଖିଛି ଏବଂ ଏହି ଟଙ୍କା କେଉଁଠାରୁ ଆସିଲା ଓ ଏହା ପଛରେ କାହାର ହାତ ଅଛି, ସେ ନେଇ ଖୋଳତାଡ଼ ଚାଲିଛି। ଏହି ସମ୍ପର୍କିତ ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମର ଚ୍ୟାନେଲ ନ୍ୟୁଜ୍ ଆଣ୍ଡ ଇନଫର୍ମେସନକୁ ସବସ୍କ୍ରାଇବ୍ କରନ୍ତୁ। ଏହି ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ। ଜୟ ହିନ୍ଦ, ବନ୍ଦେ ମାତରମ୍।